ଆଜି ଓଡ଼ିଶାର ଗଣମାଧ୍ୟମରେ ସମ୍ବଲପୁର ଜିଲ୍ଲା ସମ୍ପର୍କରେ ଗୋଟିଏ ଖବର ବାହାରିଛି। ମୁଁ ତାର ଯଦି ପ୍ରାରମ୍ଭରେ ଦୁଇ ଲାଇନ୍ ପଢ଼େ, ସ୍ୱାଧୀନତାର 76 ବର୍ଷ ପରେ ବି ଗାଁକୁ ରାସ୍ତା ଖଣ୍ଡିଏ ନାହିଁ, କେହି ଅସୁସ୍ଥ ହେଲେ ଗାଁ ଭିତରକୁ ଆମ୍ବୁଲାନ୍ସ ଯାଇପାରୁନାହିଁ, ଫଳରେ ରୋଗୀଙ୍କୁ ବୋହି ସମ୍ପର୍କୀୟ ଓ ଗ୍ରାମବାସୀ ଅଗମ୍ୟ ରାସ୍ତାରେ ଚାଲିବା ପରେ ଯାଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚୁଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳୁଛି ସମ୍ବଲପୁର ଜିଲ୍ଲା ଜୁଜୁମରା ବ୍ଲକ ଗଡ଼ ଲୋଇସିଂ ପଞ୍ଚାୟତର ବେଲପାଣି ଗାଁରେ। ଏଇଟା ଆଜି ଓଡ଼ିଶାର ବାସ୍ତବିକ ସ୍ଥିତି। ଯେଉଁମାନେ 25 ବର୍ଷ ଶାସନରେ ରହିବା ପରେ ବି ଓଡ଼ିଶାର ସାଧାରଣ ଲୋକଙ୍କର ସମ୍ବଲପୁର ଜିଲ୍ଲାର ସଦର ମହକୁମରୁ 50-60 କିଲୋମିଟର ଭିତରେ ଏ ଅବସ୍ଥା, ଯଦି ଆଉ ଟିକେ ତଳକୁ ଯିବା ତାର ଅବସ୍ଥା ନ କହିଲେ ଭଲ। ଚିତ୍ର ବି ବାହାରିଛି, ପୀଡ଼ିତାକୁ ପରିବାର ଲୋକମାନେ 45 ମିନିଟ ଭାର କରିକି ଖଟିଆରେ ବୋହିକି ଆଣିଲା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚୁଛନ୍ତି। ଯେଉଁମାନେ ରୂପାନ୍ତରଣର କଥା କହୁଛନ୍ତି, ଓଡ଼ିଶାକୁ 1 ବନେମାର ମିଛ କଥା ପ୍ରଚାର କରୁଛନ୍ତି, ତାଙ୍କ ମୁହଁରେ ଆଜି ଓଡ଼ିଶାର ଗଣମାଧ୍ୟମ ଗୋଟିଏ ପ୍ରଶ୍ନ ଚିହ୍ନ ଲଗାଇଛି। ଇଏ ନ୍ୟୁଜ୍ ମିଛ, ନହେଲେ ଓଡ଼ିଶାରେ ଡିନିମ ପିଟୁଥିବା ବାହାପିଆମାନଙ୍କର କଥା ମିଛ। କେବଳ ସ୍ୱାସ୍ଥ୍ୟ ସେବା କଥା ନୁହେଁ, ଓଡ଼ିଶାର ନୂଆ ପିଢ଼ିର ପିଲାମାନଙ୍କୁ ଅପପୁଷ୍ଟିର ଶିକାର କରାଇବା, ସରକାରୀ ଡାକ୍ତରଖାନାରେ ଡାକ୍ତର ଉପଲବ୍ଧ ନ କରାଇବା, ଇଏ ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ପ୍ରମାଣ ଦେଉଛି। ଏବେ ଏହାର ସମୟ ଆସିଛି ବଦଳାଇବାର। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଗୋଟିଏ କଲ୍ୟାଣକାରୀ ଶାସନ ପ୍ରଣାଳୀ ଚାଲିଛି, ଭାରତବର୍ଷର ଅନେକ ରାଜ୍ୟ ତାକୁ ଗ୍ରହଣ କଲେଣି, ଓଡ଼ିଆ ଲୋକମାନେ ବି ତାକୁ ଏଥର ଗ୍ରହଣ କରିବେ। ଲୋକସଭା ଆଉ ବିଧାନସଭାରେ ଭାରତୀୟ ଜନତା ପାର୍ଟି 1 ହେବ, କେହି ମିଛ କଥା କହୁଥିବାରେ 1 ହୋଇପାରେ, କିନ୍ତୁ ଓଡ଼ିଆ ଲୋକମାନଙ୍କର ପସନ୍ଦର ପାର୍ଟି, 1 ପାର୍ଟି, ନରେନ୍ଦ୍ର ମୋଦିଙ୍କର ପାର୍ଟି ବିଜେପି ହେବ, ଏଇଟା ମୋର ପୁରା ବିଶ୍ୱାସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।